फ्रेंड्स जय जगन्नाथ। आज जुलाई 19 भाभी हैप्पी बर्थडे। जयस काटिबो केक। जयस विश करछ कर कर मामा हैंडशेक कर हैंडशेक कहलनी तो जा दादू टा जयस दादू टाणी आना ସିଏ ତାର ଆଗରୁ ଫୁଙ୍କି ଦେଲାନି ଗାଡ଼ିଟାରେ ପଛକୁ ଥୋଇ ଦେ ସେ ଫୁଟିବ ବୋଲି ସେ ପଳେଇଲା ଡରିକି ପଳେଇଲା ଦିଅ ଦେଇକି କୁହ ହାପି ବାର୍ଥଡେ ସେ କହିଲା ମୁଁ କହିଲି ତୁ ଗିଫ୍ଟ କ'ଣ ଦେବୁ ନା କୁରକୁରି ଚକୋଲେଟ୍ ଯା ଫୁଙ୍କୁ ଯା ସେପଟକୁ ଯା ମାମା ପାଖକୁ ମାମା ପାଖକୁ Wish you happy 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 birthday happy birthday to you wish you happy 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 birthday to you bhabhi bhabhi happy birthday wish you happy nativity day bhabhi ne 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 gunu ne da eta spray ହାପି ବାର୍ଥଡେ ଭାବି କହୁନୁ ମାମା ଜୟସ କୁହ ବଡ଼ ପାଟିରେ ପକେଇଛି ପକେଇଛି ବାସ୍ ସ୍ପ୍ରେ କଲା ସେ ଆଜି ଦିନ ସାରା ୱେଟ୍ କରୁଛି କେତେବେଳେ କାଟିବ ତମେ ଲେଟ୍ କରୁଛ ଆଉ ହାପି ବାର୍ଥଡେ ଟୁ ୟୁ ଭାବି ଏଇଟା ମୋ ତରଫରୁ ଗିଫ୍ଟ ହାପି ବାର୍ଥଡେ ଭଲ ହେଇଛି ଜୟସ କହୁଛି ଭଲ ହେଇଛି ସେ କହିଲା ମୁଁ ଆଜି ମୁଁ କହିଲି ମୁଁ ଗିଫ୍ଟ ଆଣିଛି ତମେ କ'ଣ ଦେବ ମାମାକୁ କହିଲା ମୁଁ ଆଜି କୁରକୁରି ଦେବି ଚକୋଲେଟ୍ ଦେବି କୁରକୁରି ଆଣିଥିଲା ଖାଇଦେଲା ସମ୍ଭାଳି ପାଇଲାନି ଚକୋଲେଟ୍ ରଖିଛି ଆଉ ସମ୍ଭାଳିକି ଏବେ କ'ଣ କରିବା ଜୟସ କେକ୍ କାଟିବା ଜେଜଙ୍କୁ ଯାଅ ଡାକ ଜେଜଙ୍କୁ ଡାକି କେକ୍ ଦିଅ ବାପା ଇଆଡ଼େ ଅଛନ୍ତି ଯାଅ ଯାଉନ କେକ୍ ଆଣିଦିଅ ଜୟସ କେକ୍ ଆଣିଦିଅ ସମସ୍ତେ ଜାଣିଛନ୍ତି ଦିଅ କେକ୍
ଆଜ କେମିତି ଅନେଇଛି ତାର କେକ୍ ଫେଭରାଇଟ୍, ତାକୁ ଟିକେ ଦିଅ ଖାଇବାକୁ, ଖାଇବ ମିସ୍ ୟୁ ରେଖା ଦିଦି, ରେଖା ଦିଦିଙ୍କୁ କଲ୍ କରିବେ, ଭିଡ଼ିଓ କଲ୍ କେକ୍ କଟା ହେଉଛି ଦେଖିବେ। ଭାଇ ସମ୍ବିତ ଭାଇ ଏବେ ସମସ୍ତଙ୍କୁ କେକ୍ ଆଉ ପିଠା ଦିଆ ହେଉଛି, ଦେନ୍ ତାପରେ କ'ଣ ଆଇଟମ୍ ହବ ଦେଖିବା। ସମସ୍ତଙ୍କୁ ଦିଆ ସରିଗଲା, ଏବେ ସମସ୍ତଙ୍କୁ କେକ୍ ଦିଆ ସରିଗଲା, ଆଉ ଏତିକି ବଳିଲା ଇଏ ଜୟସ ଜୟସ ଖାଇବ। ଲଞ୍ଚ ରେଡ଼ି ହେଇଗଲା, ଖାଇବା ରେଡ଼ି, ଭାବି ତାଙ୍କର ବସିଗଲେ ବାର୍ଥଡ଼େ ପାଇଁ, ବାର୍ଥଡ଼େ ସ୍ପେସିଆଲ। ଖାଉନ ୱେଟ କ'ଣ କରୁଛ, କାହାକୁ କହିଲି ବୋଲି ଖାଇବାକୁ ଖାଇଲେ କିନ୍ତୁ ମୋତେ ଡାକିଲେନି। ହଉ ଥ୍ୟାଙ୍କ ୟୁ। ସବସ୍କ୍ରାଇବର ମାନେ ଟିକେ ୱିଶ୍ କରିଦେବେ ଭାବିଙ୍କୁ ବାର୍ଥଡ଼େ ପାଇଁ, ସ୍ପେଶାଲ ବାର୍ଥଡ଼େ। କେହି ନାହାନ୍ତି, ନନା ନାହିଁ, ଦିଦି ନାହିଁ, କେହି ନାହାନ୍ତି, ଖାଲି ଆମେ ଘରେ ଚାରି ଜଣ, ଚାରି କୁଟୁ ନନା ଜୟସ, ଛଅ ଜଣ ମାନେ ମେମ୍ବର ଟୋଟାଲ ଉପରେ, ଘରେ କେହି ନାହାନ୍ତି। କ'ଣ ଉଠିଗଲ ଜୟସକୁ ଦେଖିବାକୁ? ଜୟସ ଶୋଇଛି ଖଟ ଉପରେ। ଆଜିର ବ୍ଲଗ୍ ସେଇଠୁ ଏଣ୍ଡ କରିବା, ଆପଣମାନେ ଟିକେ ୱିଶ୍ କରିଦେବେ ବାବିଙ୍କୁ ଆମର। ଟାଟା, ବାଏ ବାଏ, ଥ୍ୟାଙ୍କ ୟୁ।